ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କରିବା। ଆଜି ଦେଖିବା ଅର୍ଥ ଅର୍ଥୋତ୍କର୍ଷ। କେତେକ ତଦ୍ଭବ ଶବ୍ଦ ମୂଳ ସଂସ୍କୃତ ଶବ୍ଦର ନିକୃଷ୍ଟ ଅର୍ଥ ପରିହାର କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରିଅଛି। ଯଥା ସଂସ୍କୃତ ଶାଳକ ଶୋଭନୀୟ, ଓଡ଼ିଆ ମାଇପର ଭାଇ ବା ଅନାଦରଣୀୟ ବ୍ୟକ୍ତିଙ୍କୁ ବୁଝାଉଛି। ସଂସ୍କୃତ ଶୋଧନ ପରିମାର୍ଜନ, ଓଡ଼ିଆ ଶୋଧିବା ତିରସ୍କାର କରିବା, ଗାଳି କରିବା। ଅନେକ ସଂସ୍କୃତ ଶବ୍ଦ ଭିନ୍ନ ଭିନ୍ନ ତଦ୍ଭବ ରୂପ ଗ୍ରହଣ କରି ଭିନ୍ନ ଭିନ୍ନ ଅର୍ଥ ବହନ କରିଅଛି। ଯଥା ସଂସ୍କୃତ କୋଷ୍ଠ କୋଠା, ହର୍ମ୍ୟ କୋଠି କୋଠରୀ। ସଂସ୍କୃତ ବଧୂ ବୋଉ, ମା, ବହୁ ପୁତ୍ରର ପତ୍ନୀ। ସଂସ୍କୃତ ଲତିକା ଲଟି ବା ବୁଦା, ଲଇ ଲତାରୁ ବାହାରୁଥିବା ରଜୁ। ଏବେ ଦେଖିବା ଦେଶଜ ଶବ୍ଦ। ଓଡ଼ିଆ ଭାଷାରେ ବ୍ୟବହୃତ ଦ୍ରାବିଡ଼ ଶବ୍ଦ, ଅଷ୍ଟ୍ରିକ ଭାଷା ପରିବାରର ଶବ୍ଦ ଓ ଅବ୍ୟୁତ୍ପନ୍ନ, ଯାହାର ମୂଳ ନିର୍ଣ୍ଣିତ ହୋଇପାରିନାହିଁ, ଶବ୍ଦଗୁଡ଼ିକୁ ଦେଶଜ ଶବ୍ଦ ରୂପେ ନାମିତ କରାଯାଇଥାଏ। ଉଦାହରଣ ଦ୍ରାବିଡ଼ ଶବ୍ଦ: ଅଡ଼ା ମାପ ବିଶେଷ, ଆରିସା, ଏଣ୍ଡୁରି, କଡ଼ କଡ଼ି, କାନ୍ଥ, କୁଡ଼ୁଆ, ଝିମିଟି, ଟାପରା, ଢିଙ୍କି, ତଣ୍ଟି, ତାଟିଆ, ତୋଟା, ପେଞ୍ଚ, ପୋଇଲି, ଭୁଆ, ଭେଣ୍ଡା, ହୁଡ଼ା, ଗିରା ଇତ୍ୟାଦି। ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ: ଅଝଟ, ଅଡ଼ା, ଅରମା, କୁଣ୍ଡା, ଗେଙ୍ଗୁଟି, ଚାଳ, ଝାମଲା, ଟାଙ୍ଗରା, ଡିବି, ବଟୁଆ, ଢିପ, ଢେଲା, ଧଣ୍ଡ, ପାଇଟି, ଡାଙ୍ଗ, ଖୋଳ, ଖାଲ, ବଗଡ଼ା, ପଲା ଇତ୍ୟାଦି। ଅନେକ କ୍ଷେତ୍ରରେ କୌଣସି କୌଣସି ଶବ୍ଦ ଦ୍ରାବିଡ଼ ଭାଷାର କି ଆଦିବାସୀ ଭାଷାର ନିର୍ଣ୍ଣୟ କରିବା କଷ୍ଟସାଧ୍ୟ ହୋଇପଡ଼େ। ଅବ୍ୟୁତ୍ପନ୍ନ ଶବ୍ଦ: ଅନେକ ଶବ୍ଦର ମୂଳ ନିର୍ଣ୍ଣିତ ହୋଇପାରିନାହିଁ। ସେଗୁଡ଼ିକୁ ଅବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଏହାର ଉଦାହରଣ: ଅଖାଡ଼ୁଆ, ଅଣ୍ଟା, ଅଲରା, ଆଟିକା, କଚଡ଼ା, କାଉଁରିଆ, କାକର, ଗୁଣ୍ଡୁଚି, ଝାମ୍ପୁରା, ଝିଙ୍କି, ଟାକୁଆ, ଟେକା, ଫମ୍ପା, ବୋଝ ଇତ୍ୟାଦି। ଯାବନିକ ଶବ୍ଦ: ଅଇସ, ଔରତ, ଅଚାନକ, ଅଜାନ, ଅତର, ଇନକିଲାବ, କାଜି, କବର, କବଜା, ଖରିଫ, ଜାମିନ, ଜାରି, ତକଲିଫ, ତହସିଲ, ଦଫା, ଦପ୍ତର, ଦୁଆତ, ନଜଦିକ, ନୋକସାନ, ମୁନିବ, ମୁନାଫା, ଲଫାପା, ସବାର, ହାଜି, ସାହେବ, ହାରାମି ଇତ୍ୟାଦି। ପାରସିକ ଶବ୍ଦ: ଆଜାଦ, ଆୱାଜ, ଆମଦାନୀ, ଚା, ଚିଲମ, ପାଇଜାମା, ପାଇଖାନା, ବକ୍ସିସ, ବନ୍ଦର, ମଜଦୁର, ମେହମାନ, ମେହେରବାନ, ରୋଜଗାର, ହୁସିଆର, ସିପାହୀ, ସୌଦାଗର ଇତ୍ୟାଦି। ଏବେ ଦେଖିବା ତୁର୍କୀ ଶବ୍ଦ: ଅରମାନ, ଉର୍ଦ୍ଦୁ, କଇଁଚି, କୁଲି, ଗାଲିଚା, ଠାକୁର, ତୋପ, ବନ୍ଧୁକ, ଲାସ, ସୁରାକ ଇତ୍ୟାଦି। ଏବେ ଦେଖିବା ଇଂରାଜୀ ଶବ୍ଦ। ଓଡ଼ିଆରେ ବ୍ୟବହୃତ ଇଂରାଜୀ ଶବ୍ଦ ମଧ୍ୟରୁ କେତେକ ଅବିକୃତ ଓ କେତେକ ବିକୃତ। ଉଦାହରଣ: oxygen, engineer, court, arrest, plate, degree, file, vitamin, money order, minor, manager, glass, college, agreement, advance ଇତ୍ୟାଦି। ନିମ୍ନଲିଖିତ ଶବ୍ଦଗୁଡ଼ିକ ଅଳ୍ପ ବହୁତେ ବିକୃତ ରୂପେ ବ୍ୟବହୃତ। ଯଥା ଅର୍ଡ଼ରଲି ଅର୍ଦ୍ଦଳି, କଣ୍ଟ୍ରାକ୍ଟର କାନ୍ତରାଟି, କଲେକ୍ଟର କିଲଟର, ହସ୍ପିଟାଲ ହାସପାତାଳ, କ୍ଲାମ୍ପ କିଲାମ୍ପ ଇତ୍ୟାଦି। ଓଡ଼ିଆରେ ପ୍ରଚଳିତ ଇଂରାଜୀ ଶବ୍ଦର ରୂପତତ୍ତ୍ୱ: କେତେକ ଇଂରାଜୀ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଲାବେଳେ ଅନେକ କ୍ଷେତ୍ରରେ ପର ପ୍ରତ୍ୟୟ ଯୁକ୍ତ ହେବାଦ୍ୱାରା ଓଡ଼ିଆ ଶବ୍ଦ ଗଠିତ ହୋଇଅଛି। ଯଥା ପ୍ଲାଷ୍ଟର ଆ ପଲସ୍ତରା, ରୋଲର ଆ ରୋଲ, ଟ୍ୟାଙ୍କ ଇ ଟାଙ୍କି। ଅନେକ କ୍ଷେତ୍ରରେ ଇଂରାଜୀ ଶବ୍ଦ ପୂର୍ବରୁ ଓଡ଼ିଆ ବା ଯାବନିକ ପୂର୍ବପଦ ଅଥବା ପ୍ରତ୍ୟୟ ଯୁକ୍ତ ହୋଇ ଓଡ଼ିଆ ଶବ୍ଦ ଗଠିତ ହୋଇଥାଏ। ଯଥା ଅଣଗେଜେଟେଡ, ଅଣକଂଗ୍ରେସ, ବେଟାଇମ, ବେରୁଲ ଇତ୍ୟାଦି। ଓଡ଼ିଆ ଭାଷାରେ ପ୍ରଚଳନ ବେଳେ ଇଂରାଜୀ ବିଶେଷଣ ସାଙ୍ଗରେ ଓଡ଼ିଆ ବା ଯାବନିକ ବିଶେଷ୍ୟର ମିଳନ ଲକ୍ଷ୍ୟ କରାଯାଇଥାଏ। ଯଥା ଫାଇନ ଧୋତି, ସିଭିଲ ମକଦ୍ଦମା, ଲାଷ୍ଟ ଗାଡ଼ି, ପ୍ରାଇଭେଟ କଥାବାର୍ତ୍ତା ଇତ୍ୟାଦି। ଏବେ ଦେଖିବା ଓଡ଼ିଆରେ ପ୍ରଚଳିତ ଇଂରାଜୀ ଶବ୍ଦର ଧ୍ୱନି ପରିବର୍ତ୍ତନର କାରଣ। ପ୍ରଥମେ ଦେଖିବା ଅନୁକରଣରେ ଅପୂର୍ଣ୍ଣତା: ରିକ୍ସା ରିସ୍କା, କମ୍ପାଉଣ୍ଡର କୁମ୍ପାଡର। ଭ୍ରାମକ ବା ଲୌକିକ ବିକୃତି: ଓଡ଼ିଆମାନେ ଅପରିଚିତ ଇଂରାଜୀ ଶବ୍ଦ ଉଚ୍ଚାରଣ କଲାବେଳେ ତାହା ସ୍ଥାନରେ ପ୍ରାୟ ସମଧ୍ୱନି ବିଶିଷ୍ଟ ଏକ ପରିଚିତ ଶବ୍ଦକୁ ବ୍ୟବହାର କରିଦେଇଥାନ୍ତି। ଯଥା ଆର୍ମ ଚେୟାର ଆରାମ ଚେୟାର, କନେଷ୍ଟବଳ କନିଷ୍ଠବଳ ଇତ୍ୟାଦି। ଉଚ୍ଚାରଣରେ ଶୀଘ୍ରତା: thank you thank you, revenue ରେବନୁ। ସ୍ୱୈଚ୍ଛିକ ପରିବର୍ତ୍ତନ: ସିକନ୍ଦର ସ୍କନ୍ଦର, ସେକ୍ସପିଅର ସେକ୍ଷପିୟର, ଗୁଡ୍ ଫ୍ରାଇଡେ ଗୁଡ୍ ଫେରାଇଦେ। ଏହାକି ଫକୀରମୋହନଙ୍କ ମାମୁଁ ଉପନ୍ୟାସରେ ରହିଛି। ଭ୍ରମାତ୍ମକ ଲିଖନ: କେତେକ ଇଂରାଜୀ ଶବ୍ଦର ଅନାବଶ୍ୟକ ଅକ୍ଷର ଅଛି। ଇଂରାଜୀ ଭାଷାଭାଷୀମାନେ ତାହାକୁ ଉଚ୍ଚାରଣ କରନ୍ତି ନାହିଁ। ମାତ୍ର ଓଡ଼ିଆମାନେ ଇଂରାଜୀ ବନାନ ଦ୍ୱାରା ପ୍ରଭାବିତ ହୋଇ ସେହି ଅନାବଶ୍ୟକ ଅକ୍ଷରଟିକୁ ଲେଖିଥାନ୍ତି ଓ ଉଚ୍ଚାରଣ କରିଥାନ୍ତି। ଯଥା card, court, report, Ford, government, order, record, shirt ଇତ୍ୟାଦି। କବିତାନୁକୂଳ କୋମଳତା: ଛନ୍ଦର ଅନୁରୋଧରେ ବା ଉଚ୍ଚାରଣର ସୌନ୍ଦର୍ଯ୍ୟ ପାଇଁ ଓଡ଼ିଆ ଲେଖକମାନେ ଅନେକ ଇଂରାଜୀ ଶବ୍ଦର ଧ୍ୱନି ପରିବର୍ତ୍ତନ କରିଛନ୍ତି, ଯଥା ରାଧାନାଥଙ୍କ କାବ୍ୟରେ ଲର୍ଡ଼ ଲାଟ, ଡେପୁଟି ଦିପୋଟି, ଅର୍ଡରଲି ଅର୍ଦ୍ଦଳି, ଆଲେକ୍ଜାଣ୍ଡର ସ୍କନ୍ଦର ଇତ୍ୟାଦି ବ୍ୟବହାର କରିଛନ୍ତି। ବିଭିନ୍ନ ଦିଗ। ଓଡ଼ିଆ ଭାଷାରେ ଯାବନିକ ଶବ୍ଦର ଧ୍ୱନି ପରିବର୍ତ୍ତନ ଅପେକ୍ଷା ଇଂରାଜୀ ଶବ୍ଦର ଧ୍ୱନି ପରିବର୍ତ୍ତନର ବୈଚିତ୍ର୍ୟ ଯଥେଷ୍ଟ ଅଧିକ। ବିଭିନ୍ନ ଦିଗରୁ ଏହି ଧ୍ୱନି ପରିବର୍ତ୍ତନ ସଂଘଟିତ ହୋଇଥାଏ। ଏବେ ଦେଖିବା ଧ୍ୱନି ଲୋପ। କେବେ କେବେ ଉଚ୍ଚାରଣର ସୌନ୍ଦର୍ଯ୍ୟ, ଶୀଘ୍ରତା ବା ସ୍ୱରାଘାତ ଆଦି କାରଣରୁ ଇଂରାଜୀ ଧ୍ୱନି ଲୋପ ପାଇବା ଫଳରେ ଓଡ଼ିଆ ଶବ୍ଦରେ ପରିଣତ ହୁଏ, ଯଥା ସ୍ୱର ଲୋପ, ଏଗ୍ରିମେଣ୍ଟ ଗିରିମେଣ୍ଟ, ମାଷ୍ଟର ମାଷ୍ଟ୍ର ଇତ୍ୟାଦି। ବ୍ୟଞ୍ଜନ ଲୋପ, ଷ୍ଟେସନ ଟେସନ, କଣ୍ଟ୍ରାକ୍ଟର କାନ୍ତରାଟି ଇତ୍ୟାଦି। ଶବ୍ଦ ଓ ଅକ୍ଷର ଲୋପ, ନେକଟାଇ ଟାଇ, ନ୍ୟୁଜ୍ ପେପର ପେପର। ସମଧ୍ୱନି ଲୋପ, ପାର୍ଟ ଟାଇମ୍ ପାର୍ଟ ଟାଇମ୍। ଧ୍ୱନି ଆଗମ, ସ୍ୱରାଗମ, ସ୍କୁଲ ଇସ୍କୁଲ, ଷ୍ଟେସନ ଇ ଷ୍ଟେସନ, ଆଲାର୍ମ ଆଲାରାମ, ଆର୍ମ ଆରାମ, ବ୍ରସ୍ ବୁରୁଶ, ସାର୍ ସାରେ। ବ୍ୟଞ୍ଜନାଗମ, ଇୟରିଂ ହ୍ୟାରିଂ, ଡଜନ ଡର୍ଜନ, ପେନାଲ ପିଙ୍ଗଳ, ବଟନ ବୋତାମ। ଧ୍ୱନି ବିପର୍ଯ୍ୟୟ, ଫଟୋ ଫୋଟ, ସିଗ୍ନାଲ ସିଙ୍ଗାଲ। ସମୀଭବନ, ସ୍ୱର ସମୀଭବନ, ଏଗ୍ରିମେଣ୍ଟ ଇଗ୍ରିମେଣ୍ଟ, ମେସିନ୍ ମିସିନି, ଏସିଡ୍ ଇସିଡି, ଡ୍ୟୁଟି ଡୁଟି। ବ୍ୟଞ୍ଜନ ସମୀଭବନ, ଡିନାମାଇଟ୍ ଡିନାମାଇଟ୍, ଲାଇନ୍ ନାଇନ୍। ବିଷମୀଭବନ, ସ୍ୱର ବିଷମୀଭବନ, ଇଂଲିଶ ଇଂରେଜ, କାପିଟାଲ କାପିଟାଲ। ବ୍ୟଞ୍ଜନ ବିଷମୀଭବନ, ଲୋକାଲିଟି ନୋକାଲିଟି। ସଘୋଷୀ ଭବନ, ଡିକ୍ରି ଡିଗ୍ରୀ, ବକ୍ସ ବକସ୍ ବଗ୍ଲସ୍। ଅଘୋଷୀ ଭବନ, ଅବସେଣ୍ଟ ଆବସେଣ୍ଟ, ଲର୍ଡ଼ ଲାଟ।